ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପଦ୍ମିନୀ ଜି ଏଣ୍ଟରଟେନମେଣ୍ଟ ପ୍ୟାଲେସ। ଆଇ ହୋପ୍ ଆପଣମାନେ ଭଲରେ ଥିବେ, ଆମେମାନେ ଏଠି ଭଲରେ ଅଛୁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ମୁଁ ପାଣି ଭାର ନେଇକି ଆଜି ଯିବି, ସେଥିପାଇଁ ମୁଁ ସବୁ ଜିନିଷ ପ୍ରସ୍ତୁତ କରିଛି। ମନ୍ଦିର ପାଖରେ ଥିବା ଲୋକମାନଙ୍କ ପାଇଁ ମୁଁ ମିଠା ପକେଟ କିଛି ନେଇଛି, ସମସ୍ତଙ୍କୁ ବାଣ୍ଟିବି। ସେଠି ଶିବଙ୍କ ଉପରେ 108 ବେଲପତ୍ର ଚଢ଼େଇବି, କ୍ଷୀର ଢାଳିବି, ପାଣି ବି ନେଇଛି, ପାଣି ଭାର ନେଇକି ଯିବି। ଆଜି ତ ସୋମବାର, କିନ୍ତୁ ମୁଁ ଫ୍ରାଇଡେକୁ ଶୁକ୍ରବାରକୁ ଏ ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ। ଭିଡ଼ିଓ ଟିକେ ଦେଖିଲା ପରେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ। ଦିଲ୍ଲୀରେ ଆଜି ବହୁତ ଜୋର ବର୍ଷା ହେଉଛି, ବର୍ଷାରେ ଯାଉଛି ଦେଖନ୍ତୁ। ପାଣି ଦବା।